ସାର୍ ଫୋର୍ଥ ରାଉଣ୍ଡରେ କେତେ କଟଅପ୍ ଗଲା ଆମର ହେଇନାହିଁ କ'ଣ କରିବୁ ଦେଖ ହେଇନାହିଁ ମାନେ ଟୋଟାଲି ତୁମେ ଫର୍ମରେ ତୁମର ଯୋଗ୍ୟତା ଅନୁସାରେ ବା ରାଙ୍କ ଅନୁସାରେ ବା ମାର୍କ ଅନୁସାରେ ଠିକ୍ଠାକ୍ ଚଏସ୍ ଲକିଂ ଦେଇନ ଠିକ୍ ଅଛି ଏଇଟା ହେଲା ମେନ୍ ପ୍ରୋବ୍ଲେମ୍ ଏମିତି ବି ଗୋଟେ ଗୋଟେ କଲେଜ୍ ଅଛି 10 କଟଅପ୍ ଯାଇଛି ଯଦି ଜଣେ ଠିକ୍ଠାକ୍ ପକେଇଛି ଫର୍ମ ଯେଉଁଠି ବି ହଉନା କାହିଁକି ସେ ସିଲେକ୍ଟ ହେଇଥିବ ଠିକ୍ ଅଛି ଏମିତି କୌଣସି ପିଲା ନାହିଁ ଯେ ସିଲେକ୍ଟ ହେଇନଥିବ ଯାହା ଯିଏ ସିଲେକ୍ଟ ହେଇନି ତା'ର ଫର୍ମ ପକେଇଲା ବେଳେ ତଡ଼ୁଆ କରିଛି କ'ଣ କେତେ ରହୁଛି କଟଅପ୍ ଫୋର୍ଥ ସିଲେକ୍ସନ୍ରେ କେଉଁ କଲେଜ୍ରେ କେତେ କଟଅପ୍ ଯାଇଛି ସେଇ ରିଗାର୍ଡ଼ିଂ ଆମେ ଏଠାରେ ଡିଟେଲ୍ସ କଥା ହେବା ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। डिस्क्रिप्शन ले थी लिंक ऊपर क्लिक करेंगे, क्लिक करला पर एई भड़ी भावर पेज आसीबो, ईयर रे 2324 सिलेक्ट करेंगे, यूनिवर्सिटी और कॉलेज रे सिलेक्ट करेंगे, एडी ଉତ୍କଳ ୟୁନିଭର୍ସିଟି ସିଲେକ୍ଟ କରୁଛି ଠିକ୍ ଅଛି। ତା'ପରେ PG ସବଜେକ୍ଟରେ ତୁମର ଏଠି ବଟାନି ଚୁଜ୍ କଲେ ଠିକ୍ ଅଛି। ସୋ ବଟନ୍ ମାରିଲି, ବଟାନିରେ କଟଅପ୍ ଯାଇଛି କେତେ କିଛି ଶୋ କରୁନି, ତା'ମାନେ ସିଟ୍ ଫିଲ୍ଅପ୍ ଅଲରେଡ଼ି ହେଇକି ରହିଛି ଠିକ୍ ଅଛି, ତ ଆଉ କିଛି ଶୋ କରୁନାହିଁ ଠିକ୍ ଅଛି, ତା'ମାନେ ଆଉ ନେଇ ନାହିଁ ପିଲାଙ୍କୁ ଫୋର୍ଥରେ। ତା'ପରେ ନେକ୍ସଟ ଦେଖିବା ସମ୍ରାଟ ଡିଗ୍ରୀ କଲେଜ ବରହମପୁର ବଟାନି, ବଟାନିରେ କଟଅପ୍ ଯାଇଛି 45, ତା'ମାନେ ପିଲାଙ୍କୁ ନେଇଛି 45 ଯାଇଛି କଟଅପ୍। ତା'ପରେ ନେକ୍ସଟ ଦେଖିବା ଇଂଲିଶ, ଇଂଲିଶ କିଛି ଦେଖାଉନି, ତା'ମାନେ ତୁମର ଏଠି ସିଟ୍ ଫାଙ୍କା ରହିଥିବ ଠିକ୍ ଅଛି। ଯାହାର ବି ଇଂଲିଶର ହେଇନଥିବ ସେମାନେ ଏଠି ଫର୍ମ ପକେଇଦେବ, ଯଦି ସ୍ପୋର୍ଟରେ ତାହେଲେ ତୁମର ହେଇଯିବ ଠିକ୍ ଅଛି, ଯାହା ବି ଯେତେଟା ସିଟ୍ ଥିବ ହେଇଯିବ। ତ ଏଇଭଳି ଭାବରେ ସବୁ ଇନଷ୍ଟିଚ୍ୟୁଟ୍ର ଗୋଟେ ପରେ ଗୋଟେ କଲେଜ ଏଠି ସିଲେକ୍ଟ କରିକି ତୁମେମାନେ ଚେକ୍ କରିପାରିବ କେଉଁଠି କେତେ କଟଅପ୍ ଯାଇଛି ଠିକ୍ ଅଛି। ଏବଂ ଯେଉଁ ୟୁନିଭର୍ସିଟିର ଦେଖାଉଛି ତୁମର ଏଇଭଳି ଭାବରେ ୟୁନିଭର୍ସିଟି ଏବଂ ଅଟୋନମସରେ ଏମିତି ଦେଖାଉଛି ଏଇ ଟାଇପ୍ର ଠିକ୍ ଅଛି, ତ ସେଗୁଡ଼ା ଜାଣିବ ଆଉ ସିଟ୍ ନଥିବ। ଯଦି ଅଟୋନମସ ୟୁନିଭର୍ସିଟିରେ ଏମିତି ସୋ କରୁଛି ତାହେଲେ ଆଉ ସିଟ୍ ନଥିବ ପ୍ରାୟ ଠିକ୍ ଅଛି। ଡିଗ୍ରୀ କଲେଜ ଯେମିତିକି କହିଲି ତୁମର ସମ୍ରାଟ ଡିଗ୍ରୀ କଲେଜ ହଉ, ଗୋବିନ୍ଦପୁର ଡିଗ୍ରୀ କଲେଜ ହଉ, ତା'ପରେ ତୁମର କୋରାପୁଟ ଡିଗ୍ରୀ କଲେଜ ହଉ ଠିକ୍ ଅଛି, ସେ ସେଥିରେ ଯଦି ଏଇ ଟାଇପ୍ରେ ଦେଖୁଥିବ ତାହେଲେ ପିଲା ସେଠି ଫର୍ମ ପକେଇ ନଥିବେ ସେ ଅନର୍ସରେ ସିଟ୍, ଆଉ ଯାହା ବି ଯଦି ପକେଇଥିବେ ଫାର୍ଷ୍ଟ ସେକେଣ୍ଡ ଭିତରେ ଯାହାର ସବୁ ହେଇଯାଇଥିବ ହେଇଯାଇଥିବ, ଆଉ ଯାହା ଗୋଟେ ଦୁଇଟା ଥିବ ସେଇଠି ସ୍ପୋର୍ଟରେ ତୁମେମାନେ ଫର୍ମ ପକେଇଦେବ ହେଇଯିବ ଆରାମସେ ଠିକ୍ ଅଛି। ଏଇଟା ରହୁଛି ତୁମର ଚେକ୍ କରିବାର କଟଅପ୍ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।